ଆଜି ହେଉଛି ଅଧରପଣା। ଏହି ଅବସରରେ ଅର୍ଗସ ଏବଂ ପଣ୍ଡା ଟ୍ରାଭେଲ ମାର୍ଟ ପକ୍ଷରୁ କରାଯାଇଥିଲା ଗୋଟିଏ ଅଧରପଣା କୁଇଜ କାର୍ଯ୍ୟକ୍ରମ। ଆଉ ସେଥିରେ 8ଟି କୋଶ୍ଚିନ୍ ମଧ୍ୟ ପଚରାଯାଇଥିଲା। ଅନେକ ଜଣ ଆମ ଆପ୍ ଭିତରକୁ ଯାଇକି କୋଶ୍ଚିନ୍ର ଆନ୍ସର ମଧ୍ୟ ଦେଇଥିଲେ, ଆଉ ଅନେକ ଜଣ ବିଜେତା ମଧ୍ୟ ହୋଇଥିଲେ। ଆଉ ଯଦି କହିବା ସେ ଆମେ ଯେଉଁଠି ବର୍ତ୍ତମାନ ଅଛୁ ସେଠି ହେଉଛି ଭୁବନେଶ୍ୱର ସତ୍ୟବିହାର ଅଞ୍ଚଳରେ, ଆଉ ସେଇଠି 4 ନମ୍ବର ପ୍ରଶ୍ନର ଉତ୍ତର ଦେଇଥିବା ବିଜେତା ମଧ୍ୟ ଆମ ସହିତ ଅଛନ୍ତି, ଯିଏ ରହିଛନ୍ତି ସ୍ୱୟଂପ୍ରଭା ମ୍ୟାଡ଼ାମ ବା ସ୍ୱୟଂପ୍ରଭା ଦାସ ଆମେ କହିପାରିବା। ତାଙ୍କ ସହିତ ବର୍ତ୍ତମାନ ଅଛୁ। ଆଉ ଯେମିତିକି ତାଙ୍କର କୋଶ୍ଚିନ୍ ରହିଥିଲା ଜଗନ୍ନାଥଙ୍କ ଓଠକୁ କ'ଣ କୁହାଯାଏ, ଆଉ ଆନ୍ସର ରହିଥିଲା ରଙ୍ଗାଧର। ମ୍ୟାଡ଼ାମ ସଠିକ୍ ଉତ୍ତର ଦେଇ ଆମର ଯେଉଁ ରହିଛି ପଣ୍ଡା ଟ୍ରାଭେଲ ମାର୍ଟ ତା ପକ୍ଷରୁ ଗୋଟିଏ ଉପହାର ମଧ୍ୟ ପାଇଛନ୍ତି। ସେ ଉପହାର ପ୍ରଥମେ ଦେବାକୁ ଚାହିଁବି। ତା ସହିତ ମ୍ୟାଡ଼ାମ ଏଇଟା ଆପଣଙ୍କ ଗିଫ୍ଟ, ଆଉ ଯଦି କହିବା ଶୁଭେଚ୍ଛା ପ୍ରଥମତଃ ଜଣାଇବି କି ପଣ୍ଡା ମାର୍ଟ ତରଫରୁ ଆପଣଙ୍କୁ ଗିଫ୍ଟ ମିଳିଛି, କେତେ ଖୁସି ଅଛନ୍ତି ଆପଣ? ଖୁସି ତ ବହୁତ ଅଛି। ଆମେ ଏଥର ପ୍ରଥମେ ୟୁଟ୍ୟୁବରେ ଏଇଟା ଦେଖିଥିଲୁ, ଟିଭିରେ ବି ନ୍ୟୁଜ୍ରେ ଦେଖିଥିଲୁ, ତ ତା'ପରେ ଏଇ ଆପ୍ଟାକୁ ଡାଉନଲୋଡ଼ ମାରିଥିଲୁ। ଡାଉନଲୋଡ଼ କଲା ପରେ ପ୍ରୋଫାଇଲ୍ ଆକାଉଣ୍ଟ ଖୋଲିଲା ପରେ ସବୁ କ୍ୱେଶ୍ଚିନ୍ ଆନ୍ସର ବି ଆମେ ଦେଉ, ଯେଉଁ ପ୍ରଥମେ ରଥଯାତ୍ରା ଦିନ, ତା'ପରେ କାଲି ସୁନାବେଶରେ ବି ଥିଲା କ୍ୱେଶ୍ଚିନ୍ 10ଟା, ଆଜି ବି 8ଟା କ୍ୱେଶ୍ଚିନ୍ ଥିଲା, ସବୁ କ୍ୱେଶ୍ଚିନ୍ର ଆନ୍ସର ଦିଅ। ତ ଏ କ୍ୱେଶ୍ଚିନ୍ର ଆନ୍ସରଟା ଠିକ୍ ହୋଇଗଲା, ତ ଆଜି ପ୍ରାଇଜ୍ ପାଇଁ ବହୁତ ଖୁସି ଅଛି। କେବେ ଭାବିଥିଲେ କି ଏମିତି ଗୋଟେ କ୍ୱେଶ୍ଚିନ୍ ଆପଣ ଦେବେ, ତାପରେ କ୍ୱେଶ୍ଚିନ୍ ଆନ୍ସର ଦେଇକି ବିଜେତା ବି ହେବେ, କିଛି ଭାବିଥିଲେ? କ୍ୱେଶ୍ଚିନ୍ ଆନ୍ସର ତ ଆମେ ଦେଉ, କିନ୍ତୁ ମାନେ ସେଇଟା ଭଗବାନଙ୍କ ହାତରେ କଥା, ତ ସେମିତି କିଛି ଭାବିନଥିଲି, ବାସ୍ ହେଇଗଲି, ବହୁତ ଖୁସି। ଆଜ୍ଞା, ତ ଜଗନ୍ନାଥ ସଂସ୍କୃତି ଉପରେ ବହୁତ ତାହେଲେ ନଲେଜ୍ ଅଛି, ବା ଆପଣ ସବୁକିଛି ଜାଣିଥାନ୍ତି, କାହିଁକି ନା ଆମର ସୁନାବେଶ କୁହନ୍ତୁ ବା ରଥଯାତ୍ରା ଗୁଣ୍ଡିଚାରେ ଯେଉଁ କୁଇଜ୍ କମ୍ପିଟିସନ୍ ହେଇଥିଲା ସେଥିରେ ବି ଆପଣ କହୁଛନ୍ତି କି ଆପଣ ସବୁ କ୍ୱେଶ୍ଚିନ୍ର ଆନ୍ସର ଦେଇଥିଲେ। ଯଦି କହିବା ଅର୍ଗସ୍ କେତେ ଦେଖନ୍ତି? ଅର୍ଗସ୍ ଚ୍ୟାନେଲ ତ କହିବାକୁ ଗଲେ ଓଡ଼ିଶାର 1 ନମ୍ବର ଚ୍ୟାନେଲ, କହିବାକୁ ଗଲେ ନ୍ୟୁଜ୍ ଚ୍ୟାନେଲ ଭିତରେ ଯେଉଁ ଚ୍ୟାନେଲ ହେଉ ନା କାହିଁକି, ସବୁ ଚ୍ୟାନେଲ କେଉଁ ମାନେ ଟପିକ୍କୁ ସପୋର୍ଟ କରିକି ଆଉ ଗୋଟେ ଟପିକ୍କୁ ଏମିତି ନେଗ୍ଲେକ୍ଟ କଲା ଭଳିଆ ହିଁ ନ୍ୟୁଜ୍ ଦିଅନ୍ତି। ତ ଅର୍ଗସ୍ଟା ହେଉଛି କି ଏମିତି ଏକ ଚ୍ୟାନେଲ ଯେଉଁଟାକି ମାନେ ସତ୍ୟ ଘଟଣା ଉପରେ ଆଧାରିତ, ଯେଉଁଟା ବାସ୍ତବିକ କେଉଁ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ କି ସାମାନ୍ୟ ଲୋକ ହୁଅନ୍ତୁ, ସମସ୍ତଙ୍କର ଟପିକ୍କୁ ସେମାନେ ଆଣିକି ଉପସ୍ଥାପନ କରିଥାନ୍ତି ଆମ ଭଳିଆ ସାଧାରଣ ଲୋକଙ୍କ ଆଗରେ। ତ ବେଷ୍ଟ ଚ୍ୟାନେଲ ଓଡ଼ିଶାର। ଯଦି କହିବା କେଉଁ ଆମର ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦିଏ, ସେଇ କାର୍ଯ୍ୟକ୍ରମ ଭିତରୁ ଆପଣଙ୍କୁ କେଉଁ କାର୍ଯ୍ୟକ୍ରମଟି ବେଶୀ ଭଲ ଲାଗେ ଜାଣିବାକୁ ଚାହିଁ? କହିବାକୁ ଗଲେ ସବୁ କାର୍ଯ୍ୟକ୍ରମ ତ ଅର୍ଗସ୍ର ଭଲ ଅଛି, ତ ତର୍କ ବିତର୍କ ହେଉ କି ଏଭଳି ଯେଉଁଭଳି ନ୍ୟୁଜ୍ ଚ୍ୟାନେଲ ସବୁର ଯେଉଁ ଯେଉଁ ନ୍ୟୁଜ୍ ସବୁ ଦିଏ ସବୁ ଚ୍ୟାନେଲ ଗୁଡ଼ା ଭଲ ଲାଗେ, କିନ୍ତୁ ଅର୍ଗସ୍ଟା ବେଶୀ ଭଲ ଲାଗେ ଏଇଥିପାଇଁ ଯେ ଏଗୁଡ଼ା ସବୁ ମାନେ ଛୋଟ ଘଟଣା ହେଉ କି ବଡ଼ ଘଟଣା ସବୁତକୁ ଗୁରୁତ୍ୱ ଦେଇକି ଉପସ୍ଥାପନ କରିଥାଏ, ସେଥିପାଇଁ ଆମକୁ ବହୁତ ଭଲ ଲାଗେ। ନିହାତି ଭାବରେ ଆମର ଗୋଟିଏ ଲକ୍ଷ୍ୟ ହିଁ ଆମେ ଲୋକଙ୍କ ସାଥିରେ ରହିବୁ, ଯେଉଁ ଘଟଣା ଚପା ଯାଉଛି ବା ତାକୁ କେମିତି ଲୋକଙ୍କ ସାମ୍ନାକୁ ଆଣିବୁ, ସେଥିପାଇଁ ହିଁ ତ ଆମେ ଲୋକଙ୍କ ସ୍ୱର ପାଲଟିବା ପାଇଁ ଆମେ ଆମେ ପ୍ରତିବଦ୍ଧତା ପାଲଟିଛୁ। ଯଦି କହିବା ମ୍ୟାଡ଼ାମଙ୍କର ହଜବେଣ୍ଡ ମଧ୍ୟ ଅଛନ୍ତି ଏଇଠି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ଚାହିଁବି, ସେ କେତେ ଖୁସି ଅଛନ୍ତି? ସେ କେବେ ଭାବିଥିଲେ ମ୍ୟାଡ଼ାମଙ୍କ ସହିତ ସେ ବି ବସିକି ଆନ୍ସର ଦେଉଥିବେ, ସେ କେବେ ଭାବିଥିଲେ କି କ୍ୱେଶ୍ଚିନ୍ ଆନ୍ସର ଦେଇକି ସେମାନେ ବିଜେତା ହେବେ ବୋଲି? ସାର୍ ଆପଣଙ୍କୁ ସ୍ୱାଗତ, ନମସ୍କାର। ଆଜ୍ଞା, ଆପଣ କହିବେ କେତେ ଖୁସି ଅଛନ୍ତି ମ୍ୟାଡ଼ାମ ଆଜି ବିଜେତା ହୋଇଛନ୍ତି? ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଅର୍ଗସ୍କୁ ଧନ୍ୟବାଦ ଦେଉଛି, ସେ ତ ସବୁ କ୍ୱେଶ୍ଚିନ୍ର ଆନ୍ସର ପ୍ରାୟ ଦିଏ, ରଥଯାତ୍ରା ଦିନ ବି ଦେଇଥିଲା, ବାହୁଡ଼ା ଦିନ ବି ଦେଇଥିଲା, ଏମିତି ବି କାଲି ବି ମଧ୍ୟ ଦେଇଥିଲା, କିନ୍ତୁ ଏମିତି ହେଇଯିବ ବୋଲି ଆପଣଙ୍କର ୱିନର୍ କେବେ ହେଇଯିବ ବୋଲି ସେଇଟା ମୁଁ କେବେ ଭାବିନଥିଲି, ଯାହା ହଉ ହେଇଗଲା, ବହୁତ ଖୁସି ଅଛି ସେଥିପାଇଁ, ତା ଟ୍ୟାଲେଣ୍ଟ ପାଇଁ ସେ ପାଇଛି ଆଉ, ବହୁତ ଖୁସି ଅଛି। ନିହାତି ଭାବରେ ଯଦି କହିବା ଆପଣଙ୍କୁ ଆମ ଚ୍ୟାନେଲର କ'ଣ ସବୁ ପ୍ରୋଗ୍ରାମ ଭଲ ଲାଗେ? ମାନେ ଅର୍ଗସ ହେଉଛି ଗୋଟେ ଏମିତି ଚ୍ୟାନେଲ, ସିଏ କୌଣସି ଚ୍ୟାନେଲ ତ ଫାଷ୍ଟ ଅଫ୍ ମାନେ ଫାଷ୍ଟ ସିଏ ଇଏ କରେନି, ମାନେ ଯେମିତି ଆଜିକାଲି ଅଛନ୍ତି ବହୁତ ଆକୁ ଦେଖେଇକି ତାକୁ ଆଉ ଗୋଟେ ବଢ଼େଇକି କହିଦେବା କି ଏମିତି କରିଦେବା, ସେମିତି ସେ କିଛି କରେନି। ଗରିବ ଶ୍ରେଣୀ ଲୋକ ହେଉ କି ନେତା ଶ୍ରେଣୀ ଲୋକ ହେଉ, ଯେଉଁଠି ସତ୍ୟର ସନ୍ଧାନ ଆବଶ୍ୟକ ଅଛି ସେ ସେଠି ସତର ପ୍ରତିଶତ ଚେଷ୍ଟା କରେ, ଆମେ ବି ଦେଖୁଛୁ ସବୁଦିନ, ତେଣୁ ଅର୍ଗସ ବେଷ୍ଟ ଚ୍ୟାନେଲ ମୁଁ କହିବି ମୋ ହିସାବରେ। ଥ୍ୟାଙ୍କ ୟୁ ସୋ ମଚ୍। ଯଦି କହିବା କି ଯେମିତି ଆମର କୁଇଜ୍ କମ୍ପିଟିସନ୍ ହୋଇଥିଲା ଆଉ ସେଥିରେ ବିଜେତା ମଧ୍ୟ ଘୋଷିତ ହୋଇଥିଲେ, ଆଉ ଯେମିତି ଭୁବନେଶ୍ୱରରେ ରହିଥିଲେ ମ୍ୟାଡ଼ାମ ସ୍ୱୟଂପ୍ରଭା ମ୍ୟାଡ଼ାମ ରହିଥିଲେ, ଆଉ ସେ ମଧ୍ୟ ଆଜି ବିଜେତା ହୋଇଛନ୍ତି ଚତୁର୍ଥ ପ୍ରଶ୍ନର ଉତ୍ତର ଦେଇ, ଏବଂ ପଣ୍ଡା ଟ୍ରାଭେଲ ମାର୍ଟ ତରଫରୁ ପାଇଛନ୍ତି ଗୋଟିଏ ବ୍ୟାଗ୍। ଏବଂ ଯଦି କହିବା କି ଏଇ ତାଙ୍କୁ ଅର୍ଗସ୍ର ସବୁ କାର୍ଯ୍ୟକ୍ରମ ଭଲ ଲାଗେ, ଯେମିତିକି ଆମେ ଯେମିତି ସବୁ ସ୍ତରକୁ ଯାଇ ଘଟଣାକୁ ସାମ୍ନାକୁ ଆଣୁ ସେଇଟା ତାଙ୍କୁ ବହୁତ ଭଲ ଲାଗେ। ଭୁବନେଶ୍ୱର କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁ।
ଅର୍ଗସ୍ ନ୍ୟୁଜ୍।